ଓଡ଼ିଆ ଘରର ବନା ଯାଉଥିବା ପିଠାପଣା ନା ସେ କେଉଁ ଜାଗାରୁ ବି ମିଳିନଥାଏ, ସେମିତି ଟାଇପ୍ର ଆଜି ଆମେ ଚାଲନ୍ତୁ ବନେଇବା ମୂଳାର ପିଠା। ବହୁତ ଟେଷ୍ଟି ଆଉ ଏକଦମ କମ୍ ତେଲ ଦେଇକି ଏଇ ମୂଳା ପିଠା ଆଜି ବନେଇବା, ତେଣୁ ଭିଡ଼ିଓକୁ ଆପଣମାନେ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ। ସାର୍, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏ ମୂଳା ପିଠା ପାଇଁ ତ ଫାଷ୍ଟ ଆମେ ଗୋଟେ କିନା ଅରୁଆ ଚାଉଳ ମୁଁ ନେଇଛି। ଏଇ ଅରୁଆ ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। 5 ଘଣ୍ଟା ହୋଇଗଲାଣି, ଅରୁଆ ଚାଉଳ ଆମର ପୁରା ଭଲକି ଭିଜି ଗଲାଣି, ଯେଉଁଟାକି ପୁରା ବତୁରି ଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେ 2ଟା ମୂଳା ରଖିଛି, ଏ ମୂଳାକୁ ଏବେ ଚୋପା ଛଡ଼େଇକି ତ ଛୋଟ ଛୋଟ ପିସ୍ର କାଟି ନେବା। ଗୋଟେ ଗିନା ଅରୁଆ ଚାଉଳ ପାଇଁ 2ଟା ମୂଳା କାଫି। ତ ଯଦି ଆପଣମାନଙ୍କୁ ଅଧିକା ମୂଳାର ଟେଷ୍ଟ ଭଲ ଲାଗୁଥାଏ କିମ୍ବା ଅଧିକା ମୂଳା ଖାଇବା ପାଇଁ ବି ପସନ୍ଦ କରୁଥାନ୍ତି, ତ ଏଇଠି 3ଟା ମୂଳା ଦେଇଦେଲେ ବି ଚଳିବ। ଯଦି ବଡ଼ ମୂଳା ହେଇଛି ତ ଗୋଟେ ମୂଳା ଦେଇକି ବି ବନେଇ ପାରିବେ। ତ ଏବେ ସେ ମୂଳାକୁ ତା ଚୋପା ଛଡ଼େଇ ଦେଇକି ଛୋଟ ଛୋଟ ପିସ୍ର କାଟିକି ମୁଁ ଏବେ ଦେଖାଉଛି। ସବୁ ଚାଉଳକୁ ଗ୍ରାଇଣ୍ଡର୍ ଜାର୍ରେ ରଖିବା ପରେ ଏଇ ଯେ 2ଟା ମୂଳାକୁ ଛୋଟ ଛୋଟ ପିସ୍ର କାଟିକି ରଖିଦେଲେ ବାସ୍ ତାକୁ ଦେଇଦେବା, ଆଉ ତା ସହିତ 2ଟା କଞ୍ଚା ଲଙ୍କା ବି ଏଇଠି ଦେଇଦେବା। ସବୁକୁ ଗୋଟେ ଥରର ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ବେଳେ ଯଦି ଆପଣଙ୍କ ପାଖରେ ନଡ଼ିଆ ଥିବ, ନଡ଼ିଆ କିଛି ଦେଇଦେବେ। ନଡ଼ିଆ କିଛି ଦେଇଦେଲେ ଏହାର ଯେ ବାସ୍ନାଟା ଆସିବ ନା, ସେ ପିଠା ପାଇଁ ବହୁତ ବଢ଼ିଆ। ଆଉ ଓଡ଼ିଆ ଘର ସାଧାରଣତଃ ଯଦି ନଡ଼ିଆ ବିନା ପିଠା ତ ଅଧୁରା ଥାଏ, ପ୍ରାୟ ସବୁ ପିଠାର ନଡ଼ିଆ ହିଁ ଆବଶ୍ୟକ ପଡ଼ିଥାଏ। ତ ଏଇସବୁକୁ ମିଶାଇକି ଫାଷ୍ଟ ଏବେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଫାଷ୍ଟରୁ ପାଣି ଦେବାନି, ଯେହେତୁ ମୂଳାର ପାଣି ରହିଛି ସେଥିପାଇଁ ପାଣି ଦେବା ନାହିଁ। ତାପରେ ଯେତିକି ଆବଶ୍ୟକ ସେହି ଅନୁସାରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଓ ମୂଳାକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ତାକୁ ଗୋଟେ ବାଉଲ୍କୁ ରଖିଦେବା, ଆଉ ଏହାକୁ କଭର୍ କରିକି ଏବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ିଦେଲେ ଇଏ ଭଲକି ଫର୍ମେଣ୍ଟେସନ୍ ହୋଇଯିବ, ସେ ପର୍ଯ୍ୟନ୍ତ ତାକୁ ରେଷ୍ଟ ହେବା ପାଇଁ ଗୋଟେ କଭର୍ କରିକି ମୁଁ ଏବେ ରଖି ନେଉଛି। ଚାଉଳ ଓ ମୂଳା ଯେଉଁ ବାଟିଥିଲୁ ଏବେ 4 ଘଣ୍ଟା ହୋଇଗଲାଣି। ଏବେ ଦେଖନ୍ତୁ ଆମ ଯେ ପିଠଉଟା ହାଲକା କି ଫୁଲିବା ବି ଆରମ୍ଭ କଲାଣି। ତ 3-4 ଘଣ୍ଟା ଭିତରେ ଯଦି ରଖୁଛନ୍ତି, ତ ଯଦି ପାଗ ଭଲ ଥିବ ତ ସେତେବେଳେ ଫୁଲିଯିବ, ଯଦି ଅଧିକା ଥଣ୍ଡା ରହିଛି ତ ଶୀତ ଦିନରେ ସାଧାରଣତଃ ଟିକିଏ ଫୁଲିବା ପାଇଁ ଟାଇମ୍ ଲାଗିଥାଏ। ଗୋଟେ ପ୍ୟାନ୍କୁ ମୁଁ ଗରମ କରିଦେଲିଣି, ସେଥିରେ ଏବେ 1 ଚାମଚ ଏବେ ତେଲ ଦେଇଦେବା। ତେଲକୁ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତେଲ ଭଲ କି ଗରମ ହୋଇଗଲାଣି, ଏବେ ଏଇଥିରେ ଦେଇଦେବା ମସଲା ଚାମଚ ଯେ ଥାଏ ସେ ଚାମଚର 1 ଚାମଚ ସୋରିଷ, 1 ଚାମଚ ଜିରା। ପରେ ଆମେ 3ଟି ରସୁଣକୁ ତାକୁ ଏମିତି ଟାଇପ୍ର ଛୋଟ ଛୋଟ କାଟିକି ରଖିଛି, ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ବି ଗ୍ରେଟ୍ କରିଦେଇଛି। ତ ଏବେ ରସୁଣ ଆଉ ଅଦାକୁ ଟିକିଏ ଭାଜିଦେବା। ରସୁଣ ଆଉ ଅଦାକୁ 20-25 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ବାସ୍ ଏବେ ପିଆଜକୁ ଦେଇଦେବା। ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ କରିକି ଏବେ ଆମେ ଭାଜିବା। ଦେଖନ୍ତୁ ପିଆଜକୁ 1 ମିନିଟ୍ ପାଖାପାଖି ଭାଜିବା ପରେ ପିଆଜ ଆମର ହାଲକା କି ସଫ୍ଟ ହୋଇଗଲାଣି, ଆଉ ପିଆଜ କେତେ କମି ବି ଗଲାଣି। ଏବେ ଏଇଥିରେ ମୁଁ 2 ପିଞ୍ଚ ହିଙ୍ଗୁ ମିଶାଇ ଦେଉଛି, ଯଦି ଆପଣଙ୍କ ପାଖରେ ହିଙ୍ଗୁ ଥିବ ତ ଏଡ଼୍ କରିଦେବେ, ଆଉ ତା ସହିତ 2ଟା ଡେମ୍ଫ ଭୁର୍ସୁଙ୍ଗ ପତ୍ର ଏବେ ଦେଇକି ଏବେ ଭଲକି ଭାଜି ନେବା। ଏବେ ଆଉ ଏଇଠି 1 ମିନିଟ୍ ପାଖାପାଖି ସ୍ଲୋ ଆଞ୍ଚରେ ଭାଜିବା ପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମେ ଏଇ ଯେ ପିଠଉ ରଖିଛୁ ସେଥିରେ ଏଇ ଯେ ପିଆଜ ରସୁଣ ଭୁର୍ସୁଙ୍ଗ ପତ୍ର ସବୁ ଭାଜିଲୁ, ସେସବୁ ବଘରାକୁ ଏବେ ଏଠି ଆମେ ମିଶାଇଦେବା। ମିଶାଇକି ଭଲକି ଏବେ ଗୋଳେଇ ନେବା। ଏବେ ଦେଖନ୍ତୁ ସବୁକୁ ବହୁତ ଭଲକି ମୁଁ ଗୋଳେଇ ଦେଲିଣି। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ବି ଆଡ଼୍ କରିନେବା, ଆଉ ତା ସହିତ ଏଠି ଅଳ୍ପ ପାଣି ଦେଇଦେବା। ବହୁତ ବହଳିଆ ହୋଇକି ରହିଛି ତ ସେଥିପାଇଁ ପାଣି ବି ଏବେ ଟିକିଏ ଦେଇଦେବା, ଦେଇକି ଭଲକି ଗୋଳେଇ ନେବା। ଏବେ ଦେଖନ୍ତୁ ଆମ ପିଠଉଟା ଏତିକି ମାତ୍ରାର ବହଳିଆ ଥିବ। ତ ଏ ପିଠଉ ଏତିକି ମାତ୍ରାର ବହଳିଆ ଥିଲେ ପିଠା ବଢ଼ିଆ ସେପ୍ର ବି ହେବ। ହଁ, ଯେଉଁମାନେ ଯଦି ସାଙ୍ଗେ ସାଙ୍ଗେ ବନାଉଛନ୍ତି ତେବେ ଖାଇବା ସୋଢ଼ା କିମ୍ବା ଇନୋ କିଛି ଆଡ଼୍ କରିନେବେ। ଯେହେତୁ ଆମେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲୁ, ଭଲକି ପୁରାପୁରି ଫୁଲିଲାଣି, ତ ଆଉ ଆମକୁ କିଛି ଜରୁରୀ ପଡ଼ିବନି। ଗୋଟେ କରେଇ କିମ୍ବା ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ 2ରୁ 3 ଡ୍ରପ୍ ଭଳିଆ ଏବେ ତେଲ ଦେଇଦେବା। କରେଇର ବନେଇଲେ ବି ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ଗୋଟେ ସମାନ ସେପ୍ ଦେବା ପାଇଁ ତଡ଼କା ପ୍ୟାନ୍ର ବନାଉଛି। ତେବେ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
तेल भल कि गरम हवा पर धला राशि कि तेल रेद राशि भल कि फुटीगला पिठऊ को रखीचु से पिठौर एबेद मुझे देढ़ चटू भाया दूची आउ कभर करके किसी टाइम पर छाड़ कभर करद आंच को किंतु एबे स्लो करके देढ़ रु दुई मिनिट पर्यंत छाड़ा तो पिठार ऊपरटा ड्राई होगला एबे या उपरे दुई तीन ड्रप एबे तेल देद तेल दे कि पिठा को लौटे नवा लौटे पुणी आउ ये देढ़ रु दुई मिनिट पर्यंत छाड़ीद दुई मिनिट पखापाखी हो गला एबे पिठा को हमें लौटे देखा देखो पिठा भी कितने सुंदर ता लुक भी रही एबे पिठा को बाहर कर नबा एमती टाइप करी मुझे कि पिठा भी बन दूची तेल पुणी आ गोटे रु दुई ड्रप देद राशि दे कि पिठो को एबे पके नबा एबे इतरे पिठो मु आ देढ़ चटू देदेली आपनी कभर करके गोटे रु देढ़ मिनिट पर्यंत छाड़ी दूची देखो इटा गोटे लास्ट पिठाटा बनाऊ थी ये पिठा भी कितने सुंदर कि लुक होती चलतु ये पिठौ रही पिठौर आज आम आउ गोटे टाइप पिठा बनवा चाउल जो पिठौ से पिठौर एति की रही तो सहित आम कि पनीपरिया मिसेक भी बन छुआ मानक देपर तो बहुत ही टेस्ट लगी था पनीपरिया भी खाइबाटा हो पिठा भी खाइबा हो तो से मुझे गोटे चामच नहीं गाजर को ग्रेट करी सहित गोटे चामच ये टमाटो को छोट छोट का आउ किछि एमती कैप्सिकम को भी काटिकी रखी ता सहित धनिया पत्र गोटे कंचा लंका देछि कंचा लंका तमे पिठौर बाटीथिलु तो सेइति पे देखिके आउ टिके कम करिकी लंका देछि जदि छ माने मन खाउथबे अधिका राग किबा बड मानको पई बनाउथबे तो राग भी आउ टिके करिया पई लंका भी एड करनबे ता सहित आउ गोटे चुटकी मैठे लुणो दे देली आ सब को भलो कि गोळेइ दबा गोटे तावा को गरम करके से तेल को ग्रीस कर नहीं आम गोल सब पनीपरिया सहित पिठ रखीचु से छोट छोट कर बनईद टिके खाली एमती तेल देद दे कि कभर करद आठ दुई मिनिट पाई आंच को किंतु स्लो रु मीडियम करके रखा रखिक कभर कर छाड़ा पनीपरिया भी सब भल कि सीझीज पिठा भी भल कि सीझीज एवं चलतु पिठा को आम लौटे दबा पिठार ऊपरटा भी देखते पूरा ड्राई हो गला पिठा बहुत बढ़िया कि तो तल सैडटा भी टी देख सीझीगलानी सहित लाल भी हो गला तो एमती टाइप बन कि आपण मैंने मूलू पिठा खातु बहुत ही टेस्ट लगे ता सहित अन्य मानक भी खुआतु हाँ आज बनैला प्रोसेस टी आपति लगुच कमेंट बॉक्स रे निहाती जनइबे आ सहित जदि आज मूला पिठार रेसीपी भल लगे लाइक भी करेंगे आय सहित बहुत रु बहुत शेयर भी करूँ एबे तो फ्रेश मूला मिलूँ मूलू समस्त एमती टाइप वैरायटी डिश मैंने बनईकी एंजय करेंगे जो मैंने मो चैनल को फर्स्ट टाइम आसंत चैनल को सब्सक्राइब करना प्लीज चैनल को सब्सक्राइब करदे साइट रे बेल आइकन को प्रेस करके ऑल ऑप्शन रे भी क्लिक करदे तो नेक्स्ट रेसीपी नोटिफिकेशन भी पाई तो मुझे आउ किसी टाइम छाड़ दूची तापर पिठा को बाहर करनाबा एबे देखु आम पिठार ए सैडटा भी कितने बढ़िया कि बराबरी हो गला देखापे भी लुक भी देखो कितने सुंदर देखा जाऊँच तो मुझे सब पिठा को बाहर कर गोटे प्लेट को बाढ़ देखा बिना बिरी बिना सोढ़ार देखिले तो आज कितने सुंदर कि पिठा दुई प्रकार बनीगला जोटे कि मूलार पिठा बहुत ही सॉफ्ट पिठा आपण मैंने एकदम टेस्ट भी सेमती बहुत बढ़िया लगे आपण मैंने निहाती थरे बने कि खाइबे बहुत टेस्ट लगे सहित एमती ग्रीन चटनी ये दुईटार कॉम्बिनेशन थाए ना से बहुत पूरा जमी जाए पुणी देखा हे नेक्स्ट रेसीपी रे बाय।